ଗୋଲାପ ଫୁଲର ପକୁଡ଼ି ନାଁଟି ଯେମିତି ସୁନ୍ଦର, ଖାଇବା ତାଠୁ ବି ଅଧିକ ସୁନ୍ଦର। ଏହାର ଟେକ୍ସଚର ଦେଖି ଆପଣମାନେ ଜାଣିପାରୁଥିବେ ପକୁଡ଼ିଟା କେତେ କ୍ରିସ୍ପି ହେଇଛି। ଉତ୍ତର ଓଡ଼ିଶାରେ ସାଧାରଣତଃ ଗୋଲାପ ଫୁଲର ସ୍ନାକ୍ସ ଦେଖାଯାଇଛି। ଗୋଟେ ଖାସ୍ କଥା ହେଲା, ୟାକୁ ଯେ କେହି ବି ବନେଇ ପାରିବେ। ଯିଏ ଆଦୌ ରୋଷେଇ ଜାଣିନାହାନ୍ତି, ସିଏ ବି ବନେଇ ପାରିବେ। ୟାକୁ ବନେଇବା ବହୁତ ସହଜ। ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରିଛି, କିନ୍ତୁ ଟେଷ୍ଟ ବହୁତ ଭଲ ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଭିଜିପି ଅଫିସିଆଲ କୁକିଂ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ତିଆରି କରିବା ଏକ ନୂଆ ସ୍ନାକ୍ସ ରେସିପି, ସୁପର କ୍ରିସ୍ପି ଗୋଲାପ ଫୁଲର ପକୁଡ଼ି। ପ୍ରଥମେ ଫୁଲକୁ ଭଲ ଭାବରେ ସଫା କରିନେବେ। ହାଲକା ହାତରେ ଧୋଇ ନେବେ, ଜମା ବି ଜୋରରେ ଧୋଇବେନି, ନହେଲେ ପତ୍ର ସବୁ ଖସିଯିବ। କାରଣ ପକୁଡ଼ିର ସେପ୍ ଆଉ ସୁନ୍ଦର ଆସିବା ପାଇଁ ଫୁଲ ଇଣ୍ଟାକ୍ଟ ହେବା ଜରୁରୀ। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା। ସେଥିରେ 1 କପ୍ ବେସନ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, 1 ପିଞ୍ଚ ବେକିଂ ସୋଡ଼ା ନେଇଯିବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ, ନର୍ମାଲ ପାଣି ଦେଇ ବ୍ୟାଟର୍ ବନେଇବା। ଅଧିକା ଗାଢ଼ା କରିବାନି କି ଅଧିକା ପତଳା କରିବାନି। ମିଡ଼ିୟମ୍ ବ୍ୟାଟର୍ ପ୍ରସ୍ତୁତ କରିବେ, ଯେପରିକି ବ୍ୟାଟର୍ଟି ଫୁଲକୁ ଭଲ ଭାବରେ କୋଟ୍ କରିପାରିବ। ସେଇଟା ପରଫେକ୍ଟ ଥିକନେସ୍ ହେବ। ଏବେ ଆମେ ଫୁଲକୁ ବ୍ୟାଟର୍ ମଧ୍ୟରେ ବୁଡ଼ାଇ ନେବା। ଫୁଲଟିରେ ବ୍ୟାଟର୍କୁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କରିବା ଆଗରୁ କଡ଼େଇରେ କିଛି ତେଲ ଗରମ କରନ୍ତୁ। ମିଡ଼ିୟମ୍ ହିଟ୍ରେ ଗରମ କରିବେ। ହାଇ ଫ୍ଲେମ୍ରେ ତେଲକୁ ଗରମ କଲେ ବାହାର ପଟ ଜଳିଯିବ ଆଉ ଭିତର ପଟଟି କଞ୍ଚା ରହିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପକୁଡ଼ିଟି ଛାଣନ୍ତୁ। ଯେବେ ପକୁଡ଼ିଟିର ରଙ୍ଗ ଗୋଲ୍ଡେନ୍ କଲର୍ର ହେଇ ଆସିବ, ଜାଣିବା ଯେ ପକୁଡ଼ିଟି ପ୍ରସ୍ତୁତ ହେଇଯାଇଛି। ମୁଁ ପ୍ରଥମ ଥର ଗୋଲାପ ଫୁଲର ପକୁଡ଼ି ପ୍ରସ୍ତୁତ କରିଛି। ଆପଣମାନେ ଯଦି କେବେ ଖାଇଛନ୍ତି କି କେବେ ଘରେ ବନେଇଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କେବେ ବନେଇ ନାହାନ୍ତି, ପ୍ଲିଜ୍ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଏବେ ଏଇ ପକୁଡ଼ି ହେଇ ଆସିଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗୋଲାପ ଫୁଲର ପକୁଡ଼ି ପ୍ରସ୍ତୁତ ହେଇଗଲା। ଏମିତି ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।